ଆମ ବାଦୀପାଲା ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁ ମା ଭଉଣୀ ଆଉ ଭାଇମାନେ ଆ ପୂର୍ବରୁ ସବୁ ଶୁଣିଥିଲେ, ଭକ୍ତିମତୀ ମା ଭକ୍ତ ପିତା, କାମନା ହେଉଛି ଗୋଟେ ଭଲ ପିଲା ଆସୁ, ଭଲ ସନ୍ତାନ ଆସୁ ଆସିଛି। ତେଣୁ ସେଇ ଭକ୍ତିମତୀ ଶବରୀ କିଭଳି ଭାବରେ ବଢ଼ିବ, ପ୍ରଭୁ ଶ୍ରୀରାମଙ୍କୁ ଗ୍ରହଣ କରିବ, ତାରି ସେଇ ଚିରନ୍ତନ କାହାଣୀ ଯାହା ରାମଚରିତ ମାନସରେ ଅଛି, ଯାହା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ଅଛି, ବଳରାମ ଦାସ କହିଛନ୍ତି, ତାକୁ ଆମେ ପାଲା ଜରିଆରେ ଦେଖିବା। ଦ୍ୱିତୀୟ ପର୍ଯ୍ୟାୟର ଦୁଇ ଅଧ୍ୟାୟରେ ଆରମ୍ଭ କରୁଛନ୍ତି ଶ୍ରୀ ଆନନ୍ଦଚନ୍ଦ୍ର ବେହେରା। ଏ ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁ ରେ, ହରିନାମ କିଆରିରେ ବାଳୁଙ୍ଗା ତୁ ବୁଣିଲୁ ରେ, ହରିନାମ କିଆରିରେ। ଆରେ ବାଳୁଙ୍ଗା ବୁଣି ତୁ ଧନ, ହେ ବାଳୁଙ୍ଗା ବୁଣି ତୁ ଧନ, ସେଇ ବାଳୁଙ୍ଗା ବୁଣି ତୁ ଧନ, ବାଳୁଙ୍ଗା ବୁଣି ତୁ ଧନ, କେଉଁ ଯଶ ଅର୍ଜିବୁ ରେ, ହଉ ଶୁଣିବ ସୁଜନ ଜନ ଦେଇ କରି ମନ, ହଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ହଉ ଏବେ ପିଲା ଦରବାରେ ମୋର ପଣ୍ଡିତ ମଣ୍ଡଳୀ, ଦୟା କରିଛନ୍ତି ଏବେ ଶଶିଖଣ୍ଡ ମୌଳୀ, ଏହି ଠାରୁ ଯାହା ଯାହା ହେବ ଆଲୋଚନ। ହେ ସଜନ ମଣ୍ଡଳୀ, ତ ବର୍ତ୍ତମାନ ଭାଇନା ଆମର ପାଲା ଗାଇକିରି ଗଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲାଚାର୍ଯ୍ୟ ମହୋଦୟ, କଥା ଥିଲା କ'ଣ ହେଲା କ'ଣ ଭାଇନା, ବରିଷ୍ଠ ଗାୟକ ପଥ କାହିଁକି ହୁଡ଼ୁଛ, ରାଗରେ ରାଗରେ ରହିଲେ ଏଇଆ ହବ, ରାଗୁଛ କାହିଁକି, ଇଏ ଜାଣୁନା ଭାଇନା, ବାଗୁଟା ହେ ଖାଲି ତୁଚାକୁ ହଉଛ ରାଗୁଟା, ଇଏ ରାନ୍ଧିନ ମାନିନ ଶୈଳ ମାଛରେ ମିଶାଇ ଦେଉଛ ଶାଗଟା, ଆ ବାଗ ଜାଣୁନା ରାନ୍ଧି ନ ଜାଣିଣ ଶଉଳ ମାଛରେ ମିଶାଇ ଦେଉଛ ଶାଗଟା। ଆରେ ମାଛ ସାଙ୍ଗରେ ସିନା ଆଳୁ ଦୁଇଟା ପକେଇଲେ ଭଲ ହବ, ଆରେ ଶାଗକୁ ନେଇକିରି ଇଏ ଝୋଳ କରୁଛନ୍ତି। ତେବେ ଯାହାଉ, ଆମର କଥା ଥିଲା ଶିବ ବଡ଼ ନା ବିଷ୍ଣୁ ବଡ଼, ଯିଏ ବିଷ୍ଣୁଙ୍କୁ ପୂଜା କରୁଥିଲା ଶିବ ପାହାଙ୍କୁ ଗଲା କାହିଁକି, ଗୋଟିଏ ତତ୍ତ୍ୱ ଏଠି ଆଜ୍ଞା କହିବି, ସର୍ବଧର୍ମାନ ପରିତ୍ୟଜ ଏମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପଭ୍ୟୋ ଓ ମୋକ୍ଷ ଏଷାମ୍ୟାସୁତ। ଶିବ କିଏ, ବିଷ୍ଣୁ କିଏ, ବ୍ରହ୍ମା କିଏ, ସବୁ ଗୀତାରେ ଥୁଆ ହେଇଛି। ତ ସଜନ ମଣ୍ଡଳୀ, ସମସ୍ତ ଶତ୍ରୁ ମଣ୍ଡଳୀ ମୋର, ମୁଁ କିଏ, ଜ୍ଞାନ ଗଣେଶ ମମ ଚକ୍ଷୁ ଅର୍କ, ମମାତ୍ମା ଶିବ ମମ ଶକ୍ତି ଦୁର୍ଗା, ମୁଁ ହଉଛି ସେଇ, ତମେ ଗଣେଶ ବୋଲିକି ଯାହାକୁ ପୂଜା କରୁଛ ସିଏ ହଉଛି ମୋର ଜ୍ଞାନ, ଜ୍ଞାନ ଶିବ, ମୋର ଆତ୍ମା ହଉଛନ୍ତି ଶିବ, ଶିବ ଦୁର୍ଗା, ମୁଁ ଆଉ ଶିବ ଭିତରେ, ମୁଁ ଆଉ ଗଣେଶ ଭିତରେ, ମୁଁ ଆଉ ସୂର୍ଯ୍ୟ ଭିତରେ, ମୁଁ ଆଉ ଶକ୍ତି ଭିତରେ ପାର୍ଥକ୍ୟ ନୁହଁ, ମୁଁ ଏକ ଗୋଟିଏ। ତ ଆମେ ଏଇଠି ଗୋଟିଏ କଥା କହିବା, ସର୍ବଗ୍ରହ ନମସ୍କାର କେଶବଂ ପ୍ରତିଗଚ୍ଛତି, ଆମେ ଯାହାକୁ ବି ନମସ୍କାର କରିବା ସେ ତା ପ୍ରତିଶବ୍ଦରେ କହିବ ନମସ୍କାର, ସେଇ ନମସ୍କାରଟା ଯାଏ କେଉଁଠିକି ନା କେଶବଂ ପ୍ରତିଗଚ୍ଛତି, ସେଇଠିକି ଚାଲିଯାଏ, ପ୍ରଭୁ ପାଆନ୍ତି, ତ ପ୍ରଭୁ ପାଆନ୍ତି। ତେବେ ଯାହା ହଉ, ବର୍ତ୍ତମାନ ଭାଇନା ଆମର ବାଟ ନ ଜାଣି ଅବାଟରେ ଯାଇ ତଥାପି ମଧ୍ୟ ସନ୍ତାନ ଉତ୍ପତ୍ତି ହେଇଯାଇଛି,
ସନ୍ଧ୍ୟା ବେଳେ ନା ସକାଳେ? ସନ୍ଧ୍ୟା ବେଳେ ନା ସକାଳେ? ଶଙ୍ଖ ବାଜିଛି, ଶଙ୍ଖ ବାଜିଲା। ତ ହେ ସଜନ ମଣ୍ଡଳୀ, ଶଙ୍ଖ କେତେବେଳେ ବାଜେ କହିଲେ? ପୁରା ସକାଳେ ସନ୍ଧ୍ୟା ବେଳେ, ଯେତେବେଳେ ରାଜା ମାନେ ଯୁଦ୍ଧ କରିବାକୁ ଯାଆନ୍ତି ସେତେବେଳେ ଶଙ୍ଖ ଭେରି ତୁରି ବଜେଇକି ଯାଆନ୍ତି। ଭାଇନା ଟିକେ ଦେଖ, ଗୀତା ଦେଖ, ପଞ୍ଚଜନ୍ୟ ଋଷିକେଶ, ଦେବଦତ୍ତ ଧନର୍ଜୟ, ପଣ୍ଡିତ ଧୌ ମହାଶଙ୍ଖ, ଏ ଭୀମ କର୍ମା ବୃକୋଦର, ଯୁଦ୍ଧ ସମୟରେ ବାଜ ଶଙ୍ଖ। କୌଣସି ମାଙ୍ଗଳିକ କାର୍ଯ୍ୟରେ ବି ବାଜ ଶଙ୍ଖ। ତାହେଲେ କଥା ହେଇଥିଲା କଣ? ଝିଅ ରାଜା ମାଗୁଥିଲା ପୁଅ ବଂଶ ରକ୍ଷା ପାଇଁ, କିନ୍ତୁ ରାଣୀ କଣ କହିଲା? ରାଣୀର ଚିନ୍ତାଧାରା କଣ? ନାରୀ ହେଉଛି ମା, ସେ ଚିନ୍ତା କଲା, ହେ ସ୍ୱାମୀ, ପୁଅ ଯାହା ନ କରିପାରିବ ଝିଅ ତାଠୁ ବେଶୀ କିଛି କରିପାରିବ। ତ ଆଜିକାଲି ଯୁଗରେ ଦେଖନ୍ତୁ, ପୁଅମାନେ ପିତା ମାତାକୁ ଅବଜ୍ଞା କରନ୍ତି, କିନ୍ତୁ ଝିଅ କେବେ ହେଲେ କରିବନି। ଆଜିର ସମାଜର କଥା କହୁଛି, ଚିନ୍ତା କରିବେ। ତେଣୁ ପୁଅ ଝିଅ ଭିତରେ କିଛି ଫରକ ନାହିଁ। କଥା ହେଉଛି କଣ, ଗୋଟିଏ ନରକରୁ ଉଦ୍ଧାର ପାଇଁକି ଆରେ ପୁତ୍ର ମୋ ନାଶନ୍ତି ଜମେ, ସେହି ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକ ଫୁଟାରେ। ହେ ଗୁରୁଜୀ ମଣ୍ଡଳୀ, ପୁଅ ହଉ କି ଝିଅ ହଉ, ଉଦ୍ଧାର କାହିଁକି ନା ବଂଶର ଉନ୍ନତି ପାଇଁ, ନିଜର ନାମ ରକ୍ଷା କରିବା ପାଇଁ, ଭଗବାନଙ୍କର ସେବା କରିବା ପାଇଁ। ଇଏ ଯୋଉ ଝିଅଟି ଆସିଛି ଯୋଗ ଜନ୍ମା, କଣ କରିପାରିବ? ଇଏ ଯେତିକି ବେଳେ ଜନ୍ମ ଲାଭ କରିଛି, କେତେବେଳେ ନା ବ୍ରାହ୍ମ ମୁହୂର୍ତ୍ତରେ। ବ୍ରାହ୍ମ ମୁହୂର୍ତ୍ତ କୋଉଟା ଆଜ୍ଞା? ବ୍ରାହ୍ମ ମୁହୂର୍ତ୍ତ ଇଏ ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ପାହି ପାହି ଆସୁଥିବ ରାତି, ସୂର୍ଯ୍ୟ ଉଦୟ ହେଇନଥିବେ, କିନ୍ତୁ ସୁନ୍ଦରା ଫାଟି ଯାଇଥିବ, ଯାହାକୁ ଆମେ ଗାଉଁଲି ଭାଷାରେ କହେ, ସେଇଟା ହଉଛି ବ୍ରାହ୍ମ ମୁହୂର୍ତ୍ତ। ଆଉ ଆକାଶରେ ତାରାଟିଏ ଥିବ, ବ୍ରାହ୍ମ ମୁହୂର୍ତ୍ତରେ ଜନ୍ମ ହେଇଛି, ଶୁଭ ଶଙ୍ଖ ବାଜିଛି, ସେଇ ଝିଅ ଯେତେବେଳେ ଜନ୍ମ ହେଇଛି, ତାହେଲେ ଆଜି ହେଇଛି କଣ? ଯେତେବେଳେ ଏକୋଇଶ ଦିନ ହେଇଛି, ଆଜି କଣ କଲା ଶବର ରାଜା? ପରଶୁ ଦେଖିଲା ଝିଅଟିଏ ହେଇଛି, ରାଣୀ ମନ ବହୁତ ଖୁସି ଯେ ଯାହା ହଉ ମୋ ମନ ମାନେ ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆଶୁତୋଷ। ତାହେଲେ କଣ ହେଲା, ଇଏ ସୁବେଦୀ ବ୍ରାହ୍ମଣ ଡକାଇ ବହନ, ଇଏ କନ୍ୟାର ନାମକରଣ, ଶ୍ରବଣା ବୋଲିଣ ଝିଅଟିର ନାମ ଦେଲେ ଟିଏ ବ୍ୟବହନ ଶ୍ରମଣା। ବ୍ରାହ୍ମଣ ଆସିଲେ ନାଁଟି ଦେଲେ ଶ୍ରମଣା, କିଏ ସେ ନା? ସେଇ ଯୋଉ ଭିଲ ଜାତି, ଶବର ଜାତି, ତାଙ୍କ ଜାତି ଭିତରେ ବି ବ୍ରାହ୍ମଣ ଅଛନ୍ତି, ସେଇମାନେ ଆସି ଝିଅଟିର ନାମ ଦେଲେ ଶ୍ରମଣା। ଆଉ କଣ, ସେଇ ଝିଅଟି ଦିନକୁ ଦିନ ବଢିଛି, ବଢିଲା। ଓଏ ଭାଇନା, କେମିତି କେମିତି ବଢିଲା? ଶ୍ଳୋକ ଗାଉଥିଲ, ଶ୍ଳୋକ ଗାଇଲେ ରହିବ ନା? ମାନେ ଦିନେ ସୁଗଛେ ସୁନିତାନ୍ତ ପିବର, ଅଦିଓ ମାଳିନୀ ମୁଖସ୍ତନ ଦୟ, ତିରସ୍ତିକାର ଭ୍ରମରା ମିଳି ନୟ, ସୁଜାତ ଓ ପଙ୍କଜ କୋଶୟ ଶ୍ରିୟ। ଆପଣ ବ୍ରାହ୍ମଣ ନମସ୍ୟ, ପୂଜ୍ୟ ପୂଜାର ବ୍ୟତିକ୍ରମ କେବେ ବେହେରା କରିବନି, କିନ୍ତୁ ମନେ ରଖିବା ଦରକାର, ତମର ଯେତିକି ବାଟ ତମେ ଯିବ ସେତିକି ବାଟ ବି ଆମେ ଯାଇପାରୁ, କିନ୍ତୁ ସମୟ ସ୍ୱଳ୍ପ, ଝିଅଟିର ନାମ ଦିଆ ହେଇଯାଇଛି ସେଇ ଶ୍ରମଣା, ସେଇ ଶ୍ରମଣା ଦିନକୁ ଦିନ ବଢିଲା। ଅଷ୍ଟ ବର୍ଷ ଭବତେ ଗୌରୀ, ନବ ବର୍ଷ ତରୋହିଣୀ, ଦଶ ବର୍ଷ ଭବତ କନ୍ୟା, ଇଏ ଅତ ଉର୍ଦ୍ଧେ ରଜସ୍ଫଳା। ଦଶ ବର୍ଷର ଆଠ ବର୍ଷର ଝିଅକୁ ଗୌରୀ ବୋଲି କହନ୍ତି, ମୋ ଭାଇନାକୁ ଟିକେ ପ୍ରଶ୍ନ ପଚାରିବା ନା, ଅଷ୍ଟ ବର୍ଷ ଭବତେ ଗୌରୀ, ଅଷ୍ଟ ବର୍ଷର ଝିଅକୁ ଆଜ୍ଞା ଆମେ ଗୌରୀ ବୋଲି କହିବା, ନଅ ବର୍ଷିଆ କନ୍ୟାକୁ କଣ କହିବା? ରୋହିଣୀ। ଦଶ ବର୍ଷରେ, ଦଶ ବର୍ଷରେ ଭବତେ କନ୍ୟା, ଅତ ଉର୍ଦ୍ଧେ ରଜସ୍ଫଳା, ଝିଅଟି ରଜବତୀ ହେଇଗଲା। ଟିକେ ଆଜ୍ଞା, ସମସ୍ତ ଶତ୍ରୁ ମଣ୍ଡଳୀ, ମୋର ବିଚାରକ ମହୋଦୟ, ଅଧୁନା ଯାହା ଚାଲିଛି ଚାଲୁଛ, ଆମେ ଶାସ୍ତ୍ର ଭିତରେ ଅଛେ ନା ଶାସ୍ତ୍ର ବାହାରେ ଅଛେ? ଶାସ୍ତ୍ର ଭିତରେ ନା ଭିତରେ ହବ ନା? ଝିଅର ବୟସ ବାଇଶ ବର୍ଷ ହେଇଥିବ କି କୋଡ଼ିଏ ବର୍ଷ ହେଇଥିବ କି ଏକୋଇଶ ହେଇଥିବ, ଆମେ ଯେତେବେଳେ ତାର ବିବାହ ସମ୍ବନ୍ଧରେ ଗୋଟିଏ ନିମନ୍ତ୍ରଣ ପତ୍ରିକା ଛାପୁଛେ, ଆମେ କଣ କହୁଛେ? ମୋଦୀ କନ୍ୟା, ମୋଦୀ କନ୍ୟା,
କନ୍ୟା ଯଦି ଦଶ ବର୍ଷ ଯାଏ ରହିଲା ତାଠୁ ଉପରକୁ ସାରିକି କ'ଣ କୁହାଯିବ ସେ ଝିଅକୁ କହିବେ କିଏ ସେ ଆଜ୍ଞା ଭାଇନା କହିବେ ନା ଆରେ ଆଠରେ ତ ଗୌରୀ ନଅରେ ତ ରୋହିଣୀ ଦଶରେ ତ କନ୍ୟା ଏଗାରକୁ ସିଆଡ଼େ ତ ମାନେ ଯଦି କ୍ରସ କରିଗଲା ଦେଇଗଲା ଝିଅ ରଜବତୀ ହେଇଗଲା କଣ ଲେଖା ହବ ପ୍ରଥମ ପୁଷ୍ପବତୀ ହେଇଗଲା ତାପରେ ତାପରେ ସେ ଦିନ ଗଢି ଚାଲିଲା ତାହେଲେ କି ଏଗାର ବର୍ଷର ଝିଅକୁ ହଉ କି ବାର ବର୍ଷର ଝିଅକୁ ହଉ ବା ମୁଖ୍ୟ ପ୍ରଶ୍ନ ରଜବତୀ ହେଲା ପରେ ଝିଅକୁ ବିବାହ ଦେଲେ ସେ ନିମନ୍ତ୍ରଣ ପତ୍ରରେ କଣ ଲେଖାଯିବ କଣ ଲେଖାଯିବ କନ୍ୟା ଲେଖା ହବନି ଦଶ ବର୍ଷକୁ ମାନେ ବ୍ୟକ୍ତି ମାନେ ଇଏ ଅତିକ୍ରମ କରିଯାଇଛି ଆଠ ବର୍ଷ ଲେଖା ହବନି ଇଏ ବାଲ୍ୟ ବିଧବା ତ ଆଉ ନାହିଁ ମାନେ ବାଲ୍ୟ ବିବାହ ତ ଆଉ ନାହିଁ ଭାଇନା ବୁଝିକିରି ଚିନ୍ତା କରିକିରି ଜଜ ମହୋଦୟ ବସିଛନ୍ତି ଆପଣ ବି ବ୍ରାହ୍ମଣ ସେ ବି ନମସ୍ୟ ବ୍ରାହ୍ମଣ ଟିକେ କଥାଟା ମେଳ ହଉଥିବ ସମସ୍ତଙ୍କ ମନକୁ ପାଉଥିବ କୁମାରୀ ହବନି ହବ କି କୁମାରୀ ନାଇଁ କନ୍ୟା ହବନି ଆଉ କଣ ହବ କହିଲା ଆମେ ଗୋଟିଏ କଥା କହିବା ଆୟୁଷ୍ମତୀ ଆୟୁଷ୍ମତୀ ମୁଁ ମୋ ଝିଅଟିକୁ ଆୟୁଷ୍ମତୀ ବୋଲି କହିବି ଆୟୁଷ୍ମତୀ ଲେଖା ହବ ନାଇଁ ସେ ବି ନୁହଁ ଏଇଟିକି ବି କାଟିଦେଲି ଇଏ ତିନିଟାକୁ ଛାଡିକିରି ଆଉ ଚତୁର୍ଥ ନାମଟା କଣ ଲେଖା ହବ ମୋ ଭାଇନା ଟିକେ କହିବେ ନା ହଉ ତାହେଲେ ସେ ଝିଅଟି ଦିନକୁ ଦିନ ବଢିଛି ବର୍ତ୍ତମାନ ବିବାହ ବୟସ ଆସି ପହଞ୍ଚିଛି ଇଏ ସମସ୍ତ ସଖୀ ମାନେ କହିଲେ କହିଲେ ସଖୀ ଗୋଟିଏ ପଦ କୋଉ କଥା କହିଲ ରାଣୀ ପଦ୍ମା ଡାକିଲା କହିଲା ଲୋ ସାଙ୍ଗମାନେ କଣ କହିଲ ଦାସୀ ମାନେ ଚାଲ ଫୁଲ ବଗିଚାକୁ ଯିବା ଲୋ ଫୁଲ ବଗିଚାକୁ ଯାଉ ମାନେ ଯାଇଛନ୍ତି ରାଣୀ ଦାସୀ ମାନଙ୍କୁ ନେଇକି ବାପାରେ ଦେଖିଦେଲେ ମଲ୍ଲି ଫୁଲ ଉପରେ ଗୋଟିଏ ଭ୍ରମର ଆସିଲେ ଉତ୍କଳ ହଣ୍ଟ ଦଦୁମଣି ମହାପାତ୍ର କଣ ଲେଖିଲେ ଦେଖିଦେଲେ ମଲ୍ଲି ଫୁଲ ଉପରେ ଗୋଟିଏ ଭ୍ରମର ଆସିଲେ ଉତ୍କଳ ହଣ୍ଟ ଦଦୁମଣି ମହାପାତ୍ର କଣ ଲେଖିଲେ ଅଳି ବିନୋଦନୀ ଧାନ ପ୍ରସନ୍ନ ମଲ୍ଲି ପ୍ରସନ୍ନ ଦେଖାଇ ଦେଇ କାହାକୁ କେ କହେ ପ୍ରେମେ ହବ ନା ଏମିତି କଣ ହବ ହବ ନା କିପରି ହୁଏ ପ୍ରତପି ଶୁଣି ସେ ଭାସେ ଘଟତି ବିପରୀତ ରତି ରାତି ରଚିଛି ସୋମେ ବିପରୀତ ରତି ରାତି ରଚିଛି ସୋମେ ପ୍ରଭୁ ହେ ମଲ୍ଲି ଫୁଲ ଉପରେ ଭ୍ରମର ଆଉ ରାଣୀ ପଚାରିଲେ ଦାସୀ ହେଲ କଣ କହିଲ କହିଲ କୋଉ କଥା ମଲ୍ଲି ଫୁଲ ଉପରେ ଭ୍ରମର ମାନେ ବସିଛି କୋଉ ଶୋଭାକୁ ପାଉଛି କୋଉ ଶୋଭାକୁ ହଁ ଏ ବର୍ତ୍ତମାନ ଅରୁଆ ହାତ ଉପରେ ଶାଗ ଥୋଇଲେ ଯୋଉ ପ୍ରକାର ଦେଖାଯାଏ ବସ ବସ ସଂକ୍ଷିପ୍ତ ସମୟ ସଂକ୍ଷିପ୍ତ ତୁ ହବୁନି ସମୟ ସ୍ୱଳ୍ପ ନା କଣ କେମିତି ଦେଖାଯାଉଛି କହିଲ ତ ସଜନ ମଣ୍ଡଳୀ ଯେଉଁ ଯାହା ମନକୁ ଆସିଲା ଯିଏ ଯାହା କହିଲା ହେଲେ କିନ୍ତୁ ଆଜ୍ଞା ଯୁକ୍ତିଯୁକ୍ତ ହେଲାନି ତାହେଲେ ରାଣୀମା କଣ କହିଲେ ସବୁ ଦାସୀ ମାନେ କହିଲେ ଆଉ କଣ ଘଣ୍ଟଙ୍କ ଲେଖାଟି ଆଉ ତ ସଜନ ମଣ୍ଡଳୀ ହଉ ସେଇଠି ଦାସୀ ମାନେ ସବୁ ହାତ ଯୋଡ଼ି ଦେଲେ ରାଣୀମା ରାଣୀମା ତୁ ତ ଜ୍ଞାନୀ ନା ତମେ ତୁ କହୁନୁ କହ ଇଏ ଶ୍ରବଣେ ପ୍ରମଦା ଜଣେ
ভনীলা কবিতা গুড়ে ভরা ভনীলা কবিতা গুড়ে সুরতা তোর সারদা গুলে গু মানহে ছাঞ্জ যদি নাই কিপা লাগি রে চৌপতি যদি নাই কিপালা শ্লোক যদি নাই কিপালা রহ সুরদা তোর সারদা তুলে গো মান ইয়ে কহ তেবে হেব কিস ইয়ে ভূতাল কুড়া বদসরে ভরা আজি রমণি কি রমণিয়ে ରହିବାରୁ ଦୁହିତା ବିଭା କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା ରାଣୀ କହିଲା ରାଣୀ ମା ତମେ କହ ଆମେ କିଛି କହିପାରିବୁନି ସେଇଠି ରାଣୀ କହିଲେ ସଂକ୍ଷିପ୍ତ ସମୟ ତେବେ ଏତିକିରେ କହୁଛି ରାଣୀ କଣ କହିଲେ ମଲ୍ଲି ଫୁଲ ଉପରେ ଭ୍ରମର ମୋ ସ୍ୱାମୀ ହେଉଛନ୍ତି ରାଜା ରାଜା ଇଏ ତାଙ୍କର କୀର୍ତ୍ତିଟା ହଉଛି ମଲ୍ଲି ଫୁଲ ଧଳା ଏ ଝିଅଟି କି ବିବାହ ଦେଇ ନଥିବାରୁ ରାଜାଙ୍କର କୀର୍ତ୍ତିରେ କଳଙ୍କ ସଦୃଶ୍ୟ ଭ୍ରମର ବସିଛି ହେ ସଜନ ରାଜାଙ୍କର କୀର୍ତ୍ତି ମଲ୍ଲି ଫୁଲ ଝିଅଟିକି ଉପଯୁକ୍ତ ବୟସରେ ବିବାହ ଦେଇନଥିବାରୁ କଳଙ୍କ ସେଇ କଥାଟା ରାଜାଙ୍କ ମନରେ ମାନେ ରାଜା ଶୁଣିଲେ ରାଜା କହିଲେ କଣ ମୋ ରାଣୀ ମତ ମାନେ ମତେ ନିନ୍ଦା କରୁଛି ସାଙ୍ଗେ ସାଙ୍ଗେ ପାତ୍ର ଅମାତ୍ୟ ଡକାଇ ଝିଅର ବିବାହର ପାଇଁ ଆୟୋଜନ କଲେ ଝିଅଟି ଦେଖିଦେଲା ଶହ ଶହ ଛେଳି ଛେଳି ବୋଇଲେ ଆଜ୍ଞା ଛାଗଳ ଛାଗଳ ବନ୍ଧା ହେଇଛନ୍ତି ଝିଅଟି ପଚାରିଲା କହିଲା ମା ରାଣୀ ପଦ୍ମାଙ୍କୁ ପଚାରିଲା କହିଲା ମା ଏ ଶହ ଶହ ସଂଖ୍ୟାରେ ଛେଳି ଆସିକିରି ଏଠି ବନ୍ଧା ହେଇଛନ୍ତି କାହିଁକି ମା କହିଲା ଝିଅ ଲୋ ତୋରି ବିବାହ ଉତ୍ସବ ଦିନ ଏଇ ଛେଳି ମାନଙ୍କୁ ଏଇ ଛାଗଳ ମାନଙ୍କୁ କଟାଯିବ ତାଙ୍କରି ମାଂସ ଭୋଜନ ଦିଆଯିବ ଦେଖନ୍ତୁ ଆଜ୍ଞା ଯୋଉ ଝିଅ ହେବା ପାଇଁ ଶିବ ପାର୍ବତୀ ଆଶୀର୍ବାଦ କରିଛନ୍ତି ସେଇ ଝିଅ ତା ମନରେ ଭକ୍ତିଭାବ ଉଦ୍ରେକ ହଉଛି କହିଲା କଣ କହିଲ ଭଉଣୀ ମୋରି ଉତ୍ସବରେ ଏ ଛେଳି ମାନେ ବଦ୍ଧ ହେବେ ନା ମୋ ବିବାହ ବା ଦରକାର ନାହିଁ କଣ ସେ ବିବାହ ବାରୁ ମିଳିବ ତ ଝିଅ ମନସ୍ଥ କରିଦେଲା ବାପା ମାଆଙ୍କୁ ବୁଝେଇଦେଲା କହିଲା ବାପା ମା ଏ ସଂସାରଟା କଣ ଏଇ ବିବାହ ହେବା ପାଇଁ ଖେଳକୁଦ କରିକି ବୁଲି ପଳେଇଯିବା ପାଇଁ ନା ଯିଏ ଭଗବାନଙ୍କ ତର ନାର ବିନ୍ଦରେ ନିଜକୁ ସମର୍ପିତ ନ କରିଛି ତା ଜୀବନଟା ତୁଚ୍ଛ ହେ ମୋର ପିତା ହେ ମୋର ମା ମୁଁ ଏତିକି ଭିକ୍ଷା ମାଗୁଛି ମତେ ଦବନି କୋଉ କଥା ମା ମୁଁ ସେଇ ପ୍ରଭୁଙ୍କ ଚରଣାର ବିନ୍ଦରେ ନିଜକୁ ନିୟୋଜିତ କରିବି ପ୍ରଭୁଙ୍କର ସେବା କରିବି ପ୍ରଭୁଙ୍କର ସେବା ପାଇଁ ହେଲେ ନଅଟା ଜିନିଷ ଦରକାର ଆଜ୍ଞା ଦେଖିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସାକ୍ଷାତ ନିବେଦନ ଝିଅଟି ବିବାହକୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ଚାଲି ଯାଇଛି ତପସ୍ୟା କରିବା ପାଇଁ ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଛି ମାତଙ୍ଗ ଋଷି ତାଙ୍କୁ ବର୍ତ୍ତମାନ ଶିକ୍ଷା ଦେବେ ରାମ ଦୀକ୍ଷାରେ ଦୀକ୍ଷିତ କରିବେ ତାପରେ ପରେ ଆଜ୍ଞା କେମିତି ସେ ରାମଙ୍କର ପରମ ଭକ୍ତ ହେବ ଆପଣ ମାନେ ଶୁଣିବେ ଏଇଠି ବର୍ତ୍ତମାନ ଭାଇନାକୁ କହିଦେଇକି ଯାଉ ମାନେ ଯାଉଛି ତ ଭାଇନା ଇଏ ନବଧା ଭକ୍ତି ହେଲା ଗୋଟିଏ ପ୍ରଶ୍ନ ତ କଥା ହଉଛି କଣ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦସେବନ ଅର୍ଚ୍ଚନ ବନ୍ଦନ ଦାସ ସାକ୍ଷାତ ନିବେଦନ ନଅଟା ଚାରିଜଣ ଶ୍ରେଷ୍ଠ ହେଲେ ଚାରି ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତ ଅର୍ଜୁନ ଆର୍ତି ଅର୍ଥି ସୁରର୍ଥାର୍ଥି ଜ୍ଞାନୀ ଚ ଭରତ ଶ୍ରଭ ହେ ଭରତ ବଂଶୀ ଅର୍ଜୁନ ହେ ଭରତ ଶୁଣ ନକୁ ଛାଡ଼େ ଚାରିକି ଧର ଚାରିକି ଧରିଲେ ମତେ ପାଇବୁ ତାହେଲେ କଥା ହେଇଛି କଣ ସେଇ ଭଗବାନଙ୍କୁ ସ୍ମରଣ କରିବା ପାଇଁ ବର୍ତ୍ତମାନ ଶ୍ରବଣା ଶବରୀ ଡାକୁଛି ଭଗବାନଙ୍କୁ ଡାକୁଛି କଣ କହିକି ଭଗବାନଙ୍କୁ ଡାକିଲା କଲା ଆହେ ଦୀନ ବାନ୍ଧବ ଆପଣାର କରି ହଉ ଯାହା ଯାହା ନ୍ୟାୟ ମାନ ମୋର ପ୍ରିୟ ଦରବାର ଆହେ ଦିନ ବାନ୍ଧବ
ଆଉ ସବୁ ଛାଡ଼ି ପ୍ରଭୁ ମୋତେ କରିବ ନିଜର ମୋଲା ବେଳେ ଗାଉଥିବି ପରାତୁଭ ନାମ ଦିନ ବାନ୍ଧବ ମା ଶବରୀର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ଆସିବେ ଶ୍ରୀ ପ୍ରଫୁଲ୍ଲ ଆଚାର୍ଯ୍ୟ, ସେ ଆମକୁ ଦେଖେଇବେ କିଭଳି ଭାବରେ ଏଇ ଅପେକ୍ଷାରତା ଏଇ ଶବରୀ ଏଇ ଭକ୍ତ ଶିବରୀ ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ ତା'ର କଥୋପକଥନ ସେଇ ବିଷୟ ଆମେ ଆଜି ଉପଭୋଗ କରିବା। ଜୟ ଜଗନ୍ନାଥ। ସସମ୍ମାନେ ଆନନ୍ଦ ବେହେରାଙ୍କୁ ବିଦାୟ ଦେଉଛି, ସେ ତାଙ୍କ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପ୍ରଫୁଲ୍ଲ ମଧ୍ୟ ପ୍ରଫୁଲ୍ଲ ଚିତ୍ତରେ ଆସି ଆମକୁ ଆନନ୍ଦ ଦିଅନ୍ତୁ। ଆମର ଏଇ ବାଦୀପାଲା ମଞ୍ଚକୁ ଅଧିକାର କରି ପ୍ରଫୁଲ୍ଲ ବାବୁ ପ୍ରଫୁଲ୍ଲ ଚିତ୍ତରେ ବସିଛନ୍ତି। ତେବେ ସେ ପ୍ରଫୁଲ୍ଲ ଚିତ୍ତରେ ଆମକୁ କିଭଳି ଭାବରେ ପ୍ରଫୁଲ୍ଲିତ କରିବେ ତାହା ଆମେ ଦେଖିବାକୁ ବାକି ରହିଲା। ଭକ୍ତିମତୀ ଶବରୀ ଅପେକ୍ଷାରତା ଆସିନାହାନ୍ତି ତାର ପ୍ରଭୁ, ସେ ସ୍ୱୟଂବରକୁ ଏଡ଼ାଇ ଦେଇଛି। ତାର ସ୍ୱୟଂବରର ଆନନ୍ଦ ପାଇଁ ରକ୍ତପାତ କରିବାକୁ ସେ ଚାହେଁ ନାହିଁ। ଶିବ ଯାହା ଭକ୍ଷଣ କରନ୍ତି, ଶିବଙ୍କର ପ୍ରସାଦ ଯାହା, ସେଥିରେ ଏଭଳି ତାମସିକ ଖାଦ୍ୟର କୌଣସି କଥା ନାହିଁ। ସେଇଥିରେ ତାର ଜୀବନର ପରିବର୍ତ୍ତନ ହୋଇଛି। ସେଇ ଶବରୀ ମତଙ୍ଗ ମୁନିଙ୍କର ଆଶ୍ରମରେ ଅଛି। ଯେଉଁ ମତଙ୍ଗ ମୁନିଙ୍କ ଆଶ୍ରମରେ ମା' ଦୁର୍ଗା ପାଳିତା ହୋଇଥିଲେ, ମତଙ୍ଗ ଋଷିଙ୍କ ଆଶ୍ରମରେ ମାତା ପାଳିତା ହେଲା ଫଳରେ ତାଙ୍କ ନାଁ ମାତଙ୍ଗୀ ହୋଇଛି। ତେଣୁ ମତଙ୍ଗ ଋଷି ଏକ ବରିଷ୍ଠ ବିଶିଷ୍ଟ ତପସ୍ୱୀ, ତାଙ୍କରି ପାଖରେ ଏଇ ଭକ୍ତିମତୀ ନାରୀ ଆଶ୍ରୟ ନେଇ ତାଙ୍କର ଶିଷ୍ୟା ହୋଇ ତା ଜୀବନର ଲକ୍ଷ୍ୟକୁ ହାସଲ କରିବାରେ ଅପେକ୍ଷା କରିଛି। ଜୟ ଜଗନ୍ନାଥ। ଛାଡ଼ ମାରଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାରଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଚରଣ ଧରିଲୁ ଯାଇ ଲକ୍ଷ୍ୟ ଦେବେ। ମୋର ସମ୍ମାନୀୟ ପଣ୍ଡିତ ମଣ୍ଡଳୀ, ଆଜ୍ଞା, ଆଜି ଯେତେବେଳେ କନ୍ୟାଟି ବିବାହ କରିବାକୁ ଯାଇ ଦେଖିଦେଲା ଛାଗମାନଙ୍କର ବନ୍ଧନ, ବନ୍ଧନ ଇଏ ଛାଗମାନେ ବଦ୍ଧ ହେବେ, ବରଯାତ୍ରୀ ମାନଙ୍କର ଭକ୍ଷଣ ହେବେ, ତେଣୁ କରି କନ୍ୟାଟି ମନା କଲା ମୁଁ ବିବାହ କରିବି ନାହିଁ। ମାଧବ ବାବୁ, ଆଜ୍ଞା, ଏଇଠି ଗୋଟିଏ ପ୍ରଶ୍ନ ରଖିଛନ୍ତି ଆମ ବେହେରା ବାବୁ। କଣ ରଖିଲେ ପ୍ରଶ୍ନ? ବୋଲେ ଅଷ୍ଟ ବର୍ଷେ ଭବେ ତେ ଗୌରୀ, ନବ ବର୍ଷେ ତୁ ରୋହିଣୀ, ଦଶ ବର୍ଷେ ଭବେ ତେ କନିଆ, ଏ ଅତ ଉର୍ଦ୍ଧ ରଜସ୍ଖଳା। ବାବା, ଇଏ ଚାଣକ୍ୟଙ୍କ ଲେଖା, ଏତିକି ମାତ୍ର ଯାଇଛନ୍ତି ଆମ ବେହେରା ମହୋଦୟ, ତା ଆଗକୁ ଯାଇ ନାହାନ୍ତି। ଯାଜ୍ଞ ବଳକଳ କହିଲେ କହିଲେ ବୋଲେ ଏକାଦଶେ ଅନଗ୍ରିକା, ଏ ଦ୍ୱାଦଶେ ବୃଷାଳୀ ତଥା, ଆଜ୍ଞା, ଏକାଦଶ ବର୍ଷରେ କନ୍ୟାଟି ଉପନୀତ ହେଲେ ତାକୁ କୁହାଯାଏ ଅନଗ୍ରିକା, ଦ୍ୱାଦଶେ ବୃଷାଳୀ ତଥା। ବାର ବର୍ଷର କନ୍ୟାଟି ହେଲେ ତାକୁ କୁହାଯାଏ ବୃଷାଳୀ କନ୍ୟା। ବର୍ତ୍ତମାନ ସମସ୍ତଙ୍କ ଘରେ ବୃଷାଳୀ କନ୍ୟା ବିବାହ,
तेरु कोनिया शब्द न लेखि जदि विवाह समय रे पिता माने ये ब्रुसाली कन्या को आउ गोटी आख्या दियाइछि बेस दोया कुलम समाजुक्तं हि तसाधन कुरुते तत्रस्या प्रवक्तं मैया दुहिता मिति मांग झीटी को अन्य नाम रे कहते दुहिता दुई कुल कुहिता मो दुहिता रो विवाह मध्य लेखा जाय पारे किंतु वर्तमान आममा सबुजा करी मंत्रण पत्र रे लेखा उची कन्या किंतु बापा दुहिता पदवाच्य से जते बेले हेगला ब्रुसाली कन्या सेते बेले से उची दुहिता पदवाच्य दुहिता आज्ञा आज विचार कला यही जो झील सबरी राना श्रमणा बोली कहीं कहले बाबा भल भाव भाई टी देखी ना ये करहु श्रमण जात नवनीत माना श्रमण श्रमण बहु संत तुलसी ये झीटा जन्म हेला जो दिन आज्ञा प्रत्येक दिन रोटाए नक्षत्र अच्छी से दिन थिला श्रवणा नक्षत्र ये श्रवणा नक्षत्र रे झीटी जन्म हबार बापा मा ये झीर नाटी श्रवणा रखिले जेते बेले श्रवणा सबरी विवाह करबा को मना कला खाली मना कला नहीं ये रात्र काले उठी करी घर पड़ाइला ये स्थान जीवी बोली मने विचारिला रात उठिए झीटा बापा मां कथा को परित्याग करी चली गला आपण माने कहिबे जदी ये एते बड़ो ज्ञानी झियो बापा मां को कथा को त्याग कला आज्ञा से कौन ठीक कला बापा मां जदि पुओ झियो बापा मां को कथा को न मानिबे ताहले आज्ञा हम समाज रे पूज्य पूजा रो व्यतिक्रम होबो हे जीव ताहले काहि कि त्याग कला आपणकर ब्रह्म पुराण रे व्यास गोटे शिक्षा देले आज्ञा बापा मां को कथा को केउ स्थान रे परित्याग करा जाय पारे कहले चौर्य धैर्य कर्मंच विपत्ति कर्मणांगृहे नाम धर्म परित्यज्य पितृ मातृ परित्यज केतेटा स्थान रे पुओ झियो बापा मांको कथा को प्रत्याख्यान करि पारिबे किंतु मानिबा कथा केतटी स्थान रे कोन ना चौर्यम चौर्यम बाप मा कहिबे पुओ झियो को जा चोरी करिवो पुओ झियो मानिबे ना ना से माने शिक्षित आपन माने विचार करन तो व्यास को लेखा रे केते गृढ़ता अछि केते मूल्य धैर्य धर्म बाप मा कहिबे तमे धर्म को त्याग कर जदि पुओ झियो कहि थान थाए से बाप मा को कथा को त्याग करि पारम ठीक अग्रह करि देबे तृतीय रे तृतीय जहा समाज विरोधी कार्य कार्य ताकु जदी बापा मा पुओ झियो को कहबा को करमती सेठी जदी पुओ झियो ताकु परित्याग करमती सेठी रे तिले मात्र भूल नाही बस देव गुरु देवता गुरु ब्राह्मण अतिथि ये मानन को पूजा को विमुख होबा पाई जदी बापा मा प्रवृत्त उठांती ताहा मध्य पुओ झियंकर त्याग करबा उचित विचार कला ये झियो श्रमणा हाँ। केवल जगिए पशु केवल यज्ञ पशुबद्ध केवल भागवत कहिले केवल यज्ञ पशुबद्ध आज्ञा आपण माने विचार करंतु वर्तमान अबे दुर्गा पूजा करुचे बळी दउचे कौनसी यज्ञ रे भी बळी दउचे नले महा साध ये जो जीव हत्या ये जीव हत्या महापाप भागवत कहि नांती ये जीव हत्या करिबा पाई केवल यज्ञ पशुबद्ध
ଆପଣଙ୍କର ଅନନ୍ତ ଦାସ ଭାଗବତ ତତ୍ତ୍ୱ ପରମାର୍ଥରେ କହିଲେ କହିଲେ ଯଜ୍ଞ କିଏ କିଏ ନା ଇଏ ମନୁଷ୍ୟ ଜୀବନରେ ସବୁବେଳେ ଯଜ୍ଞ ଚାଲିଛି ସବୁବେଳେ ଯଜ୍ଞ କହିଲେ ବାପା ଏଇ ଯୋଉ ଜୀବନ ଯଜ୍ଞ ଏଇ ଜୀବନ ଯଜ୍ଞରେ ପଶୁ କିଏ ନା ଇଏ ଜୀବନ ଯଜ୍ଞ ରୂପ କହି ଅହଙ୍କାର ଯେ ପଶୁ ହୋଇ କାମନା ପଶୁ ବଦ୍ଧ କରି ଭବ ସଂସାରୁ ଯାଅ ଚରି ଆଜ୍ଞା ଇଏ ଜୀବନର ଯଜ୍ଞରେ ଅହଙ୍କାର ରୂପକ ପଶୁ ବା କାମନା ରୂପକ ପଶୁକୁ ଯଦି ଜ୍ଞାନାଗ୍ନି ରୂପକ ଯଜ୍ଞ କରି ତା ଦେହରେ ଆହୁତି ଦିଆଯାଏ ସେଇ ସ୍ଥଳରେ କାମନା ରୂପକ ପଶୁକୁ ବଦ୍ଧ କରାଯାଏ ଯାହାକୁ ଆପଣଙ୍କର ବୁଦ୍ଧ ଦେବ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ ଆଜି ସମସ୍ତ କାମନାକୁ ତ୍ୟାଗ କରି ଶହେ ଶ୍ରମଣା ଚାଲିଛି ବନ ପଥରେ ଠିକ ଏତିକି ବେଳ ଘଟଣା ଆଜି ଏ କାଳରେ ଶୁଭି ଗଲା ରାମ ରାମ ସ୍ୱର ସେଇ ବନ ଭିତରୁ ଭାସି ଆସୁଛି ରାମ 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 ଖାଲି ଭାସି ଆସୁଛି ଯେତେବେଳେ ଇଏ ରାମ ରାମ ସ୍ୱରଟା କାନରେ ବାଜିଗଲା ସ୍ଥିର ହେଇଗଲା ଶ୍ରମଣା କୋଉଠୁ ବିଚାର କଲା କିରେ ସୁନ୍ଦର ସ୍ୱର ଯେଉଁ ରାମ ନାମ ଧରିବା ମାତ୍ରେ ମୁଖରେ ଗୋଟାଏ ଦଶରତ୍ନାକର ବାଲ୍ମୀକି ପାଲଟି ଗଲେ ସେଇ ରାମ ନାମକୁ କର୍ଣ୍ଣରେ ପାନ କରୁଛନ୍ତି ଶ୍ରମଣା ଶ୍ରମଣା ସବରୀ ଧୀରେ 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 ଶ୍ରମଣା ଚାଲିଲେ ଆଜ୍ଞା ସେଇ ମାତଙ୍ଗ ଋଷିଙ୍କ ଆଶ୍ରମ ଆଶ୍ରମକୁ ଆଜ୍ଞା ଚାହିଁଦେଲେ ଇଏ ଆଶ୍ରମଟା ହଉଛି ମାତଙ୍ଗ ଋଷିଙ୍କ ଆଶ୍ରମ ସମସ୍ତ ବାଲଖିଲ୍ୟା ମାନେ ବସି ରାମ ନାମ ଜପ କରୁଛନ୍ତି ଶ୍ରମଣା ବିଚାର କଲା ମୁଁ ହଉଛି ଶବର ଘର ଝିଅ କାରଣ ସେତେବେଳେ ଜାତି ପ୍ରଥାଟା ବହୁତ ବହୁତ ଥିଲା ଜାତି ପ୍ରତି ସମସ୍ତଙ୍କର କିଛି ନା କିଛି ଶ୍ରମଣା ଆଜ୍ଞା ଚିନ୍ତା କଲା କହିଲା ମୁଁ କାଳେ ଗଲେ ମତେ ଅଛବ ବୋଲି କହି ଧକ୍କା ମାରି ବାହାର କରିଦେବେ ଆଶ୍ରମର ପଛ ପାଖରେ ଲୁଚିକି ବସିଲା କାହିଁକି ନା ରାତ୍ରିର ଶେଷ ପ୍ରହର ଭାଇ ମୋର କହୁଥିଲେ ଗୋଧୂଳି ଲଗ୍ନ କିନ୍ତୁ ପ୍ରକୃତ ଗୋଧୂଳି ଲଗ୍ନ କିଏ ଇଏ ଅରୁଣ ଉଦୟରେ ଗୋଧୂଳି ଲଗ୍ନ ନାଇଁ ମନୁ କହିଲେ ପଞ୍ଚ ପଞ୍ଚ ଭବେତେ ଉଷା ପଞ୍ଚ ସପ୍ତାରୁଣୋଦୟେ ପଞ୍ଚ ଅଷ୍ଟ ଭବେତେ ପ୍ରାତ ଶେଷ ସୂର୍ଯ୍ୟୋଦୟମ୍ ଶ୍ରୁତା ରାତ୍ରିର ପଞ୍ଚାବନ ଦଣ୍ଡ ଅର୍ଥାତ ସାଢେ ଚାରିଟା ଇଏ ସାଢେ ଚାରିଟା ହଉଛି ବ୍ରାହ୍ମ ମୁହୂର୍ତ୍ତ ବାବା ଶ୍ରମଣା ଯେତେବେଳେ ପହଞ୍ଚି ଯାଇଛି ଆଶ୍ରମ ନିକଟରେ ଦିନ ଯାକ ଲୁଚିକି ରହିଲା ଉପବାସ ଇଏ ବଣରୁ ଫଳମୂଳ ଖାଉଛି ଶ୍ରମଣା ବାବା ଗୋଟାଏ ପଦ ମୋର ଗୁରୁଦେବ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କ ଇଏ ଭୁଞ୍ଜୁଥିଲା ଫଳମୂଳ ଦିବସେ ପିଲା ଝରଣା ଜଳ ଶ୍ରମଣା ବଣ ଭିତରେ ବୁଲି ବୁଲି ଫଳମୂଳ ଭକ୍ଷଣ କଲା ଝରଣାର ଜଳକୁ ପାନ କଲା
ଆଶ୍ରମ ନିକଟରେ ବସି ପ୍ରଭୁ ନାମ ନାମ ରାମ ନାମକୁ ଶ୍ରବଣ କଲା। ଆଜ୍ଞା ରାତ୍ରି ହେଲା ସନ୍ଧ୍ୟା ସମୟ ବାବା ଗୋଟାଏ ପଦ ମେହେରଙ୍କର କିଛି କବଧ ବୋଲେ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହ ମାନଙ୍କର। ଆଜି ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର ରାତି ହେଲା ଶ୍ରମଣା ଚାହିଁଦେଲା ସବୁ ଋଷି କୁମାର ମାନେ ଶୋଇଗଲେଣି। ଶ୍ରମଣା ଆଶ୍ରମ ଭିତରକୁ ପ୍ରବେଶ କଲା ଆଶ୍ରମର ମାର୍ଗଟିକୁ ପରିଷ୍କାର କରିଦେଲା ପରିଷ୍କାର କରି ସାରି ଆସି ଆଜ୍ଞା ଲୁଚିଗଲା ସେଇ ବନ ଭିତରେ। ରାତି ପାହିଲା ମାତଙ୍ଗ ଋଷି ଉଠିଲେ ଦେଖିଲେ ଆଜ୍ଞା ଆଶ୍ରମ ମାର୍ଗ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ବିଚାର କଲେ ଏ ଆଶ୍ରମଟାକୁ ପରିଷ୍କାର କଲା କି ନଖ ଦର୍ପଣକୁ ଦେଖି ଜାଣିଲେ ଗୋଟାଏ ସୁନ୍ଦରୀ ଝିଅ ସୁନ୍ଦରୀ ଖବର ଝିଅଟିଏ ଆଶ୍ରମକୁ ପରିଷ୍କାର କରୁଛି ନିଜର ଭଦ୍ରତାକୁ ରକ୍ଷା କରି ଲୁଚି ଅଛି ଆଶ୍ରମ ନିକଟରେ। ସେଦିନ ସମସ୍ତେ ଶୋଇଗଲେ ଏକା ଜାଗ୍ରତ ଅଛନ୍ତି ଆଜ୍ଞା ମାତଙ୍ଗ ମୁନି କାହିଁକି ନା ଯେଉଁମାନେ ଗୁରୁ ଗୁରୁଜନ ସେମାନେ ସେମାନଙ୍କର ପିଲାମାନଙ୍କୁ ସବୁବେଳେ ଆଶିଷ ପ୍ରଦାନ କରନ୍ତି। ଜାଣିଲେ ମାତଙ୍ଗ ଇଏ ଗୋଟେ ଯୋଗ୍ୟା ଝିଅ ଯୋଗ୍ୟା କନ୍ୟା। ସେଦିନ ଯେତେବେଳେ ଆଶ୍ରମ ପରିଷ୍କାର କରିବାକୁ ଯାଆନ୍ତି ମାତଙ୍ଗ ବାହାରି ପଡ଼ିଲେ ଶ୍ରମଣା ତଟସ୍ଥ ହେଇଗଲା। ସେଦିନ ଯେତେବେଳେ ଆଶ୍ରମ ପରିଷ୍କାର କରିବାକୁ ଯାଆନ୍ତି ମାତଙ୍ଗ ବାହାରି ପଡ଼ିଲେ ଶ୍ରମଣା ତଟସ୍ଥ ହେଇଗଲା। ଆଖିରୁ ଦୁଇ ଧାର ଲୋତକ ବହିଯାଉଛି କାଳେ ମୁଁ ଶବର କନ୍ୟା ବୋଲି ମୋତେ ତିରସ୍କାର କରିବେ। ମାତଙ୍ଗ ଡାକିଲେ ଡାକିଦେଲେ ହେ ଝିଅ ଆଜ୍ଞା ତୁ ନିଶ୍ଚୟ ପ୍ରଭୁଙ୍କୁ ପାଇବୁ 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 ତୁ ନିଶ୍ଚୟ ପ୍ରଭୁଙ୍କୁ ପାଇବୁ ଏଇ ସ୍ଥାନରେ ବସି ତପସ୍ୟା କର। ଆଜ୍ଞା ଭଞ୍ଜ କହିଲେ ଆଶାରସ ଘନ କାଳ ହେଲା ଉଦୟ ଅସିତ ପରବଳ ରୁଦର ସମୟ। ଏଇ ଗୋଟିଏ ପଦରେ ଚାରି ଚାରି ମାସ ତିନୋଟି ହି ଋତୁ ଆଜ୍ଞା ବାର ମାସର କଥା ଆଶାରସ ଘନ କାଳ ହେଲା ଉଦୟ ଅସିତ ପରବଳ ରୁଦର ସମୟ ଆଜ୍ଞା ବର୍ଷା ସମୟ। ବର୍ଷା ସମୟରେ ମାତଙ୍ଗ ଋଷିଙ୍କ ଆଶ୍ରମରେ ଅଛି ଆଜ୍ଞା ଶ୍ରମଣା ଗୋଟିଏ ଅକ୍ଷର କାଟିଦବା ନାଇଁ ରସ ଘନ କାଳ ହେଲା ଉଦୟ ଶୀତର ବଳ ରୁଦର ସମୟ। ଶ୍ରମଣା ବସିଛି ପ୍ରଭୁ ମୋର ଆସିବେ ଏଣେ ଆଜ୍ଞା ସୀତାଙ୍କୁ ଚୋରି କଲା ରାବଣ ରହ ରହ ଗୋଟିଏ ପ୍ରଶ୍ନ ମୋ ଭାଇମାନେ ବେହେରା ବାବୁଙ୍କ ପାଇଁ ଭାଇଙ୍କ ସହିତ କେତେ ପ୍ରଶ୍ନ ହେଇଛି ଆଜ୍ଞା ଗୋଟିଏ ପ୍ରଶ୍ନ ରାମ ସୀତାଙ୍କୁ ହରେଇଲା ପରେ ଖୋଜି ଖୋଜି ପହଞ୍ଚିଛନ୍ତି ମାତଙ୍ଗ ଋଷିଙ୍କ ଆଶ୍ରମରେ। ରାବଣ ସୀତାଙ୍କୁ ବର୍ଷର କୋଉ ମାସରେ ହରଣ କଲା ତିଥିବାର କଥା ଛାଡ଼। ଭାଇନା ପ୍ରଶ୍ନ ପଚାରିଲେ କୋଉ ମାସରେ ସୀତାଙ୍କୁ ହରଣ କରାଯାଇଥିଲା କାର୍ତ୍ତିକ ମାସରେ ରାବଣ ଆଉ ସୀତାଙ୍କୁ ହରଣ କରିଥିଲା କାର୍ତ୍ତିକ ମାସରେ। ଆଜ୍ଞା ଦୁଇଟା ମତ ରଖୁଛି ସବୁ ଗୋଟିଏ ଜାଗାରେ ଆଣ ଉତ୍ତର ସାର୍ ମୋର ବସିଛନ୍ତି ମହାନାଟକ ଲେଖିଲେ କହିଲେ ଅର୍ଦ୍ଧରାତ୍ରେ ଦିବସାର୍ଦ୍ଧେ ଅର୍ଦ୍ଧଚନ୍ଦ୍ରେ ଅର୍ଦ୍ଧଭାସ କରେ ରାବଣେନ ହୃତା ସୀତା ମିଥୁନସ୍ୟ ସୀତାଷ୍ଟମୀ। ମିଥୁନ କହନ୍ତେ ଆଷାଢ଼ ମାସ ଆଜ୍ଞା ସୀତାଷ୍ଟମୀରେ ସୀତାଙ୍କୁ ରାବଣ ହରଣ କରିଥିଲା। ଆପଣଙ୍କର ଆଉ ଗୋଟିଏ ପଦ ଆପଣଙ୍କୁ କହିବି ସେ କିଏ ଗୋକୁଳାନନ୍ଦ ପଟ୍ଟନାୟକ ଆଜ୍ଞା ଜାନକୀ ବଲ୍ଲଭ ବିଳାସ କହିଲେ ମିଥୁନ ମାସରେ ହରିଲା ରାବଣ କନକ ନନ୍ଦିନୀ ହେଲା ବର୍ଷା ଆସିଲା।
ঋতুরে প্রবর্তি জানি সত্বরে জানি সত্বরে সাধারণ শরীরে বদল আষাঢ় মাসরে সীতাঙ্কু হরণ করেছিলেন রাবণ, যাকে রাম খোঁজি খোঁজি ঋষি অমুকরে স্বর্গীয় সুগ্রীবঙ্গ সহিত মিত্রতা কলে এবং বাড়িকি মারি সুগ্রীবকু রাজা করে প্রসবণ পর্বতরে অধিষ্ঠিত রইলে নিজে রাম। তারমানে প্রসবণ শৈলী কলে বসতি সৌমিত্রী সঙ্গে প্রভু রাঘব পতি। তারমানে কার্তিক মাসরে নুহে আষাঢ় মাস। আজি যেতবেলে শবরি বসিছে মাতঙ্গ মুনিক আশ্রমরে, কেতে বর্ষ কেতে দিন কেতে মাস বহিগলা, তেণু অপেক্ষা করি করি আজি যেতবেলে শ্রমণা বৃদ্ধা অবস্থা কু ধারণ করিছি করিছি, চাহিছি কেউন দিন মো প্রভু আসিব। প্রভু আসিবে আজ্ঞা। লুহা কু চুম্বক যথা করে আকর্ষণ, লুহা কু চুম্বক যে উপরে আকর্ষণ করি নিয়ে আজি শ্রমণার ভক্তি প্রভুঙ্কু আকর্ষিত করি নউছি, ফুল গুড়িক সজেই দউছি প্রতিদিন শ্রমণা, কালে মো প্রভু আসিলে পাদরে কন্টা ফুটি যিব কন্টা ফুটি যিব। আজি আজ্ঞা ফুল গুড়িক সজেই বসিছি শ্রমণা, ভল ভাবরে আখি কি দেখা যাউনি, পত্র খর খর শবদে চাহে উঙ্কি তহি রে আসুছন্তি কি বা রাঘব কহি মুনিঙ্ক ঠারে, পত্র গোটাই খর খর হেলা বেলকু শ্রমণা উঠি পড়ুছি, কালে মো প্রভু আসিলে কি আসিগলে কি প্রভু কালে ফেরি যিবে, ঠিক এতিকি বেলে দিশি গলা নব দুর্বাদল পরম ব্রহ্ম রামঙ্কর কোদণ্ড ধারিত অপেক্ষা দন্ত, আগরে অছন্তি রাম ঠিক পছর অছন্তি লক্ষ্মণ, লক্ষ্মণ সবুদিনে লক্ষ্মণ আগরে যাআন্তি পছরে যাআন্তি রাম, আজি লক্ষ্মণ অছন্তি পছরে রাম অছন্তি আগরে, চাহিদেলা শ্রমণা ইয়ে তো মুনিঙ্কর বর্ণনা অনুযায়ী ইয়াঙ্ক রূপটা মিশি যাউছি আজ্ঞা, গোটায়ে পদ রাম গীত গোবিন্দ জয়দেব গোস্বামী তা নহেলে কাব্যর ওজনটা কমিযিব, জয়দেব গোস্বামী কহিলে চাহিদেলা শ্রমণা ভানু সমান পুষ্পরথ সঙ্গত মনুজ সহিত মসুলগ্নম হরি মনুজ সহিত সেই রাম সেই বসেই দেলা নয়ন লোতক জলরে পাদ পখালি দেলা, চাহিছিল প্রভু বলিল মনে বিচার কলা, এ বন কুসুমরে মন্ডিলা নেই গোটি যতন, নাহিত চন্দন মন্ডিলা মৃত্তিকার চন্দন, মাটি চন্দন টিকে লগাই দেলা বনর ফুলরে সজাই দেলা, ডাকিলা কলা প্রভু এত দিন হেলা মু রাখিছি গোটে ফল খাইবনি, লক্ষ্মণ চাহি দেলে দন্ত চিহ্ন লাগিছি শবরীর, ডাকিলে কলে ভাই ইয়ে শবরীর উচ্ছিষ্ট একু খান্তুনি একু খান্তুনি, আজি রাম কিছি শুনু নাহান্তি বধির হয়ে যাইছন্তি সতে ভক্ত পাই, আজি শবরী গোটিয়ে ফল উঠেই প্রভুঙ্ক মুখরে দেই দেলা, দেই দউচি আন দরে করিলে ভজন করিলে ভজন
ବୋଲେ ଜୀବନ ହୋଇଲା ଧନିଆ ପାଦେ ମୁଁ ହୋଇବି ଲୀନ ହେ ରାଘବ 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 କୁମ୍ଭ ପାଦେ ମୁଁ ହୋଇବି ରମଣା ଶବରୀ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ବସି ପଡ଼ିଲା କହିଲା ପ୍ରଭୁ ଏତିକି କରୁଣା ଥିବ ତୁମରି ପାଦ ତୁମରି ଏ ଦାସିକି ଲୀନ କରିଦବ ପ୍ରଭୁ ମର୍ଯ୍ୟାଦା ପୁରୁଷ ତମ ରାମ ଆଉଁସି ଦେଲେ ଧୀରେ ଶବରୀ ଶିର କାଳେ କାଳେ ଭକତି ଆଉ ତୋ ହରରେ ଜିଜ୍ଞାସୁ ଭକ୍ତି ଭାବ ଅଟଇ ତୋର ଆଜି ବୋଲଇ ଘନ ଶ୍ୟାମ ବୋଲଇ ଘନ ଶ୍ୟାମ ହେବ ମର ବୋଲଇ ଘନ ଶ୍ୟାମ ହେବ ଆଜି ଆଜ୍ଞା ପ୍ରଭୁଙ୍କ ପାଦ ତଳେ ଲୁଟି ପଡ଼ିଲା ଶବରୀ ଶେଷରେ ମୋର ଗୁରୁଦେବ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର ଲେଖା କେତେ ପଦ ଆଜ୍ଞା ଆଜି ପ୍ରଭୁଙ୍କ ପାଖରେ ଶ୍ରମଣା ଯେତେବେଳେ ସମର୍ପିତ ହେଇଯାଇଛି ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ ସମର୍ପଣ ଭାବ ଠାରୁ ଆଉ ବଡ଼ ଭାବ ବାବା ତେଣୁ ସମର୍ପଣ ଭାବ ଇଏ ସଂସାର ଭିତରେ ଶ୍ରେଷ୍ଠ ଭାବ ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ ଦିନ ଜନ ଶରଣ ରକ୍ଷଣ ମହାବାହୁ ହରିବୋଲ ହୁଳହୁଳି କର ତାଳି ଦିଅନ୍ତୁ ଇଏ ବିଶ୍ୱର ଦୁଃଖ ଦୂର ମା ଶବରୀ ଶୀର୍ଷକ ଯୋଉ ଦୁଇ ପର୍ଯ୍ୟାୟରେ ଆମର ପାଲା ହେଲା ବାଦୀପାଲା ମୁଁ ଦେଖୁଥିଲି ଯେ ମା ଶବରୀ ଏଇ ଶୀର୍ଷକ କାହିଁକି ଆମର ଗାୟକମାନେ ବାଛିଲେ ୟାକୁ ଯଦି କରିଥାନ୍ତେ ଶବରୀର ଶ୍ରୀରାମ ଆହୁରି ମୋତେ ଭଲ ଲାଗିଥାନ୍ତା ଆପଣମାନଙ୍କୁ ଭଲ ଲାଗିଥାନ୍ତା କିନ୍ତୁ ମୁଁ ଭାବୁଛି ମା ଶବରୀ ଦେବା ଦ୍ୱାରା ଆମର ବୋଧହୁଏ ଆନନ୍ଦ ବାବୁ ଯିଏ ତା ଦେହରେ ନେତୃତ୍ୱ ନେଇଥିଲେ ପ୍ରଥମେ ସେ ଗୋଟିଏ ଶବରୀ ତାର ମା ହେବାକୁ ପିତା ଚାହୁଁଛନ୍ତି ଶବର ରଜା ପୁଅଟିଏ ଆସି କୂଳ ରକ୍ଷା କରୁ ଇଏ ଚାହାନ୍ତି ମୋର ଗୋଟେ ଆଶୁ କନ୍ୟା ସେତିକି ମାତ୍ର କାର୍ଯ୍ୟ ସିଏ ଗୋଟିଏ ଭଲ କନ୍ୟା ଚାହିଁଥିଲେ ଭଲ ମୁହୂର୍ତ୍ତରେ କନ୍ୟାଟିକୁ ଜନ୍ମ ଦେଲେ ଏବଂ ଭଲ କନ୍ୟାଟି ଆସିଲା କ'ଣ କଲା ସେ ଜଗତର ଜଗତର ଏଇ ଉପକାର କଲା ଟାଣି ଆଣିଲା ପ୍ରଭୁକୁ ଦୀର୍ଘକାଳର ଅପେକ୍ଷା ଆହା ସେଇ ଅପେକ୍ଷା ରହି ରାଜପୁତ୍ରମାନଙ୍କୁ ପ୍ରତ୍ୟାଖ୍ୟାନ କଲା ରାଜବିଳାସ ପ୍ରତ୍ୟାଖ୍ୟାନ କଲା ପିତାମାତାଙ୍କୁ ଆପାତତ ଦେଖିବାକୁ ଗଲେ ଛାଡ଼ିଦେଲା ଆସିଲା ସେଇ ଚିରନ୍ତନ ତାର ସାଥୀ ସେଇ ଭକ୍ତ ବାନ୍ଧବକୁ ମୁହୂର୍ତ୍ତ ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରିବ ଏବଂ ଶେଷରେ ଧନ୍ୟ ହେଇ ତାଙ୍କ ପାଦରେ ଲୀନ ହେବ ମୋ ପ୍ରଭୁ ଖଟା ଖାଇବ କାଳେ ମୁଁ ଚାଖିକି ଦେବି ଭାବ ବିଦ୍ୟା ଭାବଗ୍ରାହୀ ପଦେ ତେଣୁ ଭାବଗ୍ରାହୀ ଏଠି ବି ସେଇ ଭାବଗ୍ରାହୀ ଭାବଗ୍ରାହୀ ଭାବର ଆକର୍ଷଣରେ ଟାଣି ହେଇ ଚାଲି ଆସିଲେ ସେ ଶବରୀ ଲୀନ ନ ହୋଇ ରହିବ ତେଣୁ ଏ ପ୍ରଭୁ ରାବଣାରି ନୁହେଁ ଏ ପ୍ରଭୁ ଅସୁରାରି ନୁହେଁ ଏ ପ୍ରଭୁ ଜଗତକୁ ଉଦ୍ଧାର କରିବା ପାଇଁ ଅବତରଣ କରିଛନ୍ତି ପତିତ ପାବନ ପ୍ରଭୁ ଜଟାୟୁର ପ୍ରଭୁ ନାବିକର ପ୍ରଭୁ ଶବରୀର ପ୍ରଭୁ ତାଙ୍କର ଜୟ ହଉ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।